ଫେଲ୍ ମାରିଛି ଜଳସେଚନ ବ୍ୟବସ୍ଥା। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ମୁହାଁ ଓଡ଼ିଶା, ଜଳ ଅଭାବରୁ ଜମି ଫାଟି ଆ। ଏହି ଦୃଶ୍ୟ ହେଉଛି ମୟୂରଭଞ୍ଜ ଜସିପୁର ବ୍ଲକ ଅନ୍ତର୍ଗତ ପୋଡ଼ଗଡ଼ା ପଞ୍ଚାୟତର କାଶିପାଳ ଗାଁର। ଦେଖନ୍ତୁ କିଭଳି ଜମି ଫାଟି ଆ କଲାଣି। ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହେଲାଣି। ଧାର ଉଧାର କରି ଚାଷ କରିଥିଲା ଚାଷୀ, ମାତ୍ର ଏବେ କ୍ଷତିକୁ ନେଇ ଚିନ୍ତାରେ ଚାଷୀ। କିଭଳି ସୁଝିବ ଋଣ ତାକୁ ନେଇ ଚିନ୍ତାରେ ପଡ଼ିଛି। ଏ ବର୍ଷ ତ ବିଶେଷ ବର୍ଷା ହେଲାନି, ଜମି ଫାଟିକି ଆଁ ହୋଇଗଲାଣି। ଆଉ ଯାହା ପଇସା ପତ୍ର ଲାଗିଥିଲା ଆମେ ତ ଲଗେଇ ଦେଇଛୁ, ଖର୍ଚ୍ଚ ପତ୍ର ସବୁ ହୋଇଯାଇଛି। ଏ ବର୍ଷ ମରୁଡ଼ି ହେଲା ଭଳିଆ ଲାଗୁଛି। ଆଉ ଏ ବର୍ଷ ତ ବିଶେଷ ବର୍ଷା ହେଲାନି, ଯାହା ସରକାରଙ୍କ ଉପରେ ଭରସା। ଏ ଯେଉଁ ବର୍ଷାର ବ୍ୟତିକ୍ରମ ଯୋଗୁଁ ଏ ଯେଉଁ ଖରିଫ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ବିଲକୁଲ ବର୍ଷା ହେଉନି, ଜମିରେ ଠପେ ପାଣି ନାହିଁ, ଜମି ବିଲକୁଲ ଫାଟିଗଲାଣି। ଏବଂ ସମବାୟ ସଂସ୍ଥାରୁ ଆମେ ଲୋନ୍ ଆଣିକି ଏ ଯେଉଁ ଧାନ ଚାଷ କରିଛୁ, କିନ୍ତୁ ସେଥିପାଇଁ କେମିତି କ'ଣ ତାକୁ ମାନେ ପରିଶୋଧ କରିବୁ ଆମକୁ ଚିନ୍ତା ଲାଗିଲା। ଏବଂ ଆମ ଯେଉଁ ଗାଁ ଦେଇକି ଭଣ୍ଡ ନଦୀ ବହିଯାଉଛି, ସେଥିରେ ଯଦି ଭଲ ଜଳସେଚନର ଗୋଟେ ପ୍ରକଳ୍ପ ହୋଇଥାନ୍ତା, ଏଇ ଜମି ଗୁଡ଼ାକ ଜଳସେଚନ ହୋଇକି ଏଇ ଯେଉଁ ଆମର ଯେଉଁ ମରୁଡ଼ିରୁ ମୁକ୍ତ ହୋଇପାରିଥାନ୍ତା। ସେଥିପାଇଁ ସରକାର କିଛି ଦୃଷ୍ଟି ଦେଲେ ଉପକୃତ ହୁଅନ୍ତୁ, କିନ୍ତୁ ସେଥିପାଇଁ ସରକାର ତ ବର୍ତ୍ତମାନ ସୁଦ୍ଧା କିଛି ଦୃଷ୍ଟି ଦେଉନାହାନ୍ତି, କିନ୍ତୁ ଆମେ ସେଥିପାଇଁ କ'ଣ କରିବୁ ବର୍ତ୍ତମାନ ଆମେ ବଡ଼ ଚିନ୍ତାରେ ପଡ଼ିଯାଇଛୁ। ଜସିପୁର ବ୍ଲକର କାଶିପାଲି ଗାଁରେ ଶତାଧିକ ପରିବାର ଚାଷ ଉପରେ ନିର୍ଭର କରିଥାନ୍ତି, ମାତ୍ର ଚାଷ ପାଇଁ ଜଳସେଚନ ବ୍ୟବସ୍ଥା ନାହିଁ। ବର୍ଷା ଉପରେ ନିର୍ଭର କରିଥାନ୍ତି ଚାଷୀ, ମାତ୍ର ଏଥର ସ୍ୱଳ୍ପ ବୃଷ୍ଟିପାତ ସାଜିଛି ଦାଉ। ପାଖରେ ନଦୀ ଥିଲେ ବି ଜଳ ପାଉନାହାନ୍ତି ଚାଷୀ, ଏକର ଏକର ଜମିରେ ଶୁଖୁଛି ଫସଲ। ତେବେ ଋଣ ଛାଡ଼ ସହ ମରୁଡ଼ି ଘୋଷଣା କରାଯାଉ ବୋଲି ଦାବି କରିଛନ୍ତି ଚାଷୀ। ଆମ ଗାଁରେ ଏଇ ବର୍ଷ ବହୁତ ଧାନ ଚାଷ କରିଛୁ, ଆଉ ଏଇ ବର୍ଷ ସବୁ ଧାନ ରୁଇଛୁ। ହେଲେ ଏଇ ବର୍ଷ ମଝିରେ ବର୍ଷା ହୋଇଗଲା, କିନ୍ତୁ ବର୍ତ୍ତମାନ ମାନେ ବର୍ଷା ନହେବାରୁ ଆମ ବିଲ ସବୁ ଫାଟିଗଲାଣି। ବିଲ ଫାଟିଯାଇକରି ବର୍ତ୍ତମାନ ଚାଷୀ ସବୁ ଆମେ ମୁଣ୍ଡରେ ହାତ ଦେଇକରି ଆମେ ବସିଛୁ, କ'ଣ କରିବୁ ଆମେ ବର୍ତ୍ତମାନ ସୁଦ୍ଧା ଆମେ କିଛି ଜାଣିପାରୁନାହୁଁ। ସେଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ, ଯଦି ଆମ ପ୍ରତି କିଛି ଦୃଷ୍ଟି ଦିଅନ୍ତି ତାହେଲେ ବହୁତ ଭଲ ହୁଅନ୍ତା। ଏଇ ଅବସ୍ଥାରେ ଆମର ଜଳସେଚନର ବି ସୁବିଧା ନଥିବାରୁ ବହୁତ ଅସୁବିଧା ହେଉଛୁ, ସେଇ ଜଳସେଚନ ବି ହୋଇପାରିଲେ ଭଲ ହୁଅନ୍ତା। ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେମିତିକି ଜଳସେଚନ ପାଇଁ ସୁବିଧା କରନ୍ତୁ। ଆମ ଏଇ କାଶିପାଳ ଗ୍ରାମରେ ଧାନ ଚାଷ ଲୋନ୍ କରିକି କରିଛୁ, ତେଣୁ ଏ ବର୍ଷ ଆମର ଠିକ୍ସେ ବର୍ଷା ହୋଇନି, ତ ଯାହାଫଳରେ ଆମର ମାଟି ଫାଟିକି ଆଁ କରିଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ କି ଆମ ଧାନ ଚାଷ ଉପରେ ଟିକେ ଧ୍ୟାନ ଦେଲେ ଆମେ ତାଙ୍କ ପାଖରେ ଉପକୃତ ହେବୁ। ଚାଷୀ ମୁଣ୍ଡରେ ଚଡ଼କ, ଦୁଇ ପଇସା ରୋଜଗାର ଆଶାରେ ଧାର ଉଧାର କରି ଦିନ ରାତି ପରିଶ୍ରମ କରିଥିଲା, ମାତ୍ର ବର୍ଷା ଅଭାବରୁ ଉଜୁଡ଼ି ଯାଉଛି ସ୍ୱପ୍ନ। ମୟୂରଭଞ୍ଜ କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।